ଜୁହାର, କୌଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଜିଲ୍ଲା ଓକିଲ ସଂଘ ତହସିଲ ଅଫିସର ଧାରଣାରୁ ଉଠିଲେ। ପ୍ରତିଶ୍ରୁତି କାର୍ଯ୍ୟକାରୀ ନାଇଁ ହେଲେ ଫେର ଧାରଣା ହେବାର ଚେତାବନୀ। ମୋ ନାଁ ହେଉଛି ଅଶୋକ କୁମାର ଦାସ, ବର୍ତ୍ତମାନ ଜିଲ୍ଲା ଓକିଲ ସଂଘର ଇଣ୍ଟରିମ୍ କମିଟିର ଚେୟାରମ୍ୟାନ୍ ଅଛି। ଆଜି ଯେନ୍ ଆପଣ ଯେନ୍ ଧାରଣାରେ ବସିଥିଲେ, ଧାରଣା ଲାଗି ଯେନ୍ ଆଜି ଜିଲ୍ଲାପାଳ ମହୋଦୟ ଆପଣଙ୍କୁ ଡକେ ଆପଣଙ୍କୁ ଯେନ୍ ଡାକିଥିଲେ, କାଣା କାଣା କଥା ହେଲେ? ଆଜି ଆମର ଯେନ୍ ଦାବି ଗୁଡ଼ିକ ସବୁ ଉପସ୍ଥାପନ କରି କରବାର୍ ଲାଗି ଆମକୁ ଜିଲ୍ଲାପାଳ ଚିଠି ଦେଇଥିଲେ, ଲିଖିତ ହିସାବରେ ଚିଠି ଦେଇଥିଲେ। ଡିଆର୍ଡିଆର୍ ମିଟିଂ ହେବା ଲାଗି 12-15 ସେ ହିସାବରେ ଆମେ ଆସିଥିଲୁ। ଆମର ଯାହା ଯାହା ତହସିଲ ଉପରେ ଯେନ୍ ବ୍ୟତିକ୍ରମ ହେଉଛି, ଅନ୍ୟାନ୍ୟ ଅସୁବିଧା ବିଷୟ ସବୁ ହେଉଛି, ଓକିଲମାନେ ଯେ ଲାଞ୍ଛିତ ହେଉଛନ୍, କି ଯେ ଅପମାନିତ ହେଉଛନ୍, ଯାହା ଯାହା ଜନସାଧାରଣ ଯେ ଅସୁବିଧା ପାଉଛନ୍, ସବୁ ବିଷୟ ନେଇକରି ଆମେ ଆଲୋଚନା କରିକିରି ତହସିଲଦାର ଆଲୋଚନା କଲୁ। ଆଉ ତାର ବାହାରେ ଯେନ୍ମାନେ 3 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେ ଜାଗାରେ ସମସ୍ତେ ଇମିଡ଼ିଏଟ୍ ଟ୍ରାନ୍ସଫର୍ କରାବାର୍ ଲାଗି, ଆଉ ଯେନ୍ମାନେ ଯେନ୍ ଯେନ୍ ସିଟ୍ ମାନଙ୍କୁ ଯେନ୍ମାନେ ଠିକ୍ ହିସାବରେ କାମ ନାଇଁ କର, ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଅଲଗାବାର୍ ଲାଗି ଇମିଡ଼ିଏଟ୍ ଟ୍ରାନ୍ସଫର୍ କରବାର୍ ଲାଗି ଏସବୁ ଆମର ଦାବି କରିଛୁ। ତାହାର ଆଉ ଅନେକ ସମସ୍ୟା ନେଇକରି କରିଛୁ। ତହସିଲଦାର ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଇଛନ୍ ଯେ କାଲି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାର କରମୁ ବୋଲିକରି, ସେଥିର୍ଲାଗି ଆମେ ଏଇଟା ସବୁ ନିଜେ ସମସ୍ତେ ବିଚାର କରିକି ଆମର ବାକି ଆମ ସଭ୍ୟମାନେ ଅଛନ୍ ତାଙ୍କ ସାଙ୍ଗେ କଥା ହେଇକିରି ଆଜି ଦିନଟା ଆମେ ଆମର ଧାରଣା ରଖିଛୁ। ସମସ୍ତଙ୍କର ଯଦି ଆପ୍ରୁଭ୍ ହେଲେ ଆମେ କାଲି ଉଠେଇଦେମୁ। ଆଉ ଯଦି ସେ ଯଦି ଫେର ଯଦି ସେ ପୁନରାବୃତ୍ତି ହେଉଛି, ଆମେ ଫେର ଧାରଣା ଦେବା ଲାଗି ପଛାପୁଞ୍ଜା ଦେବୁ ନାହିଁ। ମୁଁ ପ୍ରଭାତ ଜାନ୍ଥନା, ସବ୍ କଲେକ୍ଟର ବର୍ଗର। ସାର୍, ଯେନ୍ ଓକିଲ ସଂଘ ବାଲେ ଯେନ୍ ଧାରଣାରେ ବସିଥିଲେ, 5 ଦିନ ହେଲା ଧାରଣାରେ ବସିଥିଲେ, ଆଜି ସେମାନେ ଆସିଥିଲେ ଆପଣଙ୍କ ସାଙ୍ଗେ ଭେଟ ହେବାର ଲାଗି, କାଣା କାଣା କଥା ହେଲେ ଆର୍ କାଣା କାଣା ଡିସିସନ୍ ନେଲେ? ସେମାନେ ହେଉଛନ୍ତି ଆମର କୋର୍ଟର କୋର୍ଟ ଅଫିସିଆଲ, ତାଙ୍କର ଯେଉଁଟା ଏଗ୍ରିମେଣ୍ଟ ଥିଲା ଯେ ଟିକିଏ ଆମର ଷ୍ଟାଫ୍ର ଇଏ ଉପରେ କାମ ଟିକିଏ ହେଇପାରୁନି, ସ୍ପିଡ଼୍ ଅଫ୍ କାମ କରିବା ପାଇଁ, ତା ଉପରେ ଆଲୋଚନା ହେଲା ଏବଂ କେମିତି ହେଇପାରିବ ସେ ଉପରେ ଆମର ଆଲୋଚନା ହେଇଥିଲା, ଏବେ ଫଇସଲା ହେଇଗଲା। ତ ସେମାନେ ତାଙ୍କ ଧାରଣାରୁ ଓହରିବାର ଲାଗି ପ୍ରତିଶ୍ରୁତି ଦେଲେ? ହଁ, ନିହାତି ଭାବେ। ତ ଫିଲହାଲ ତାମାନେ ଧାରଣାରେ ଆର୍ ନା ବସନ୍ତି? ନାଇଁ ନାଇଁ ନାଇଁ, ଆଲୋଚନା ସଫଳ ହେଲା। ସେମାନେ ଯେଉଁଟା ଡିମାଣ୍ଡ କରିଥିଲେ, ଆକ୍ଚୁଆଲି ଷ୍ଟାଫ୍ ମାନେ ଯେଉଁଟା କାମ ଆଉ ଟିକିଏ ସ୍ପିଡ଼୍ ଅପ୍ କରିବା ପାଇଁ, ଏବଂ କେତେ ଜଣଙ୍କର ଷ୍ଟାଫ୍ ବାବଦରେ ସେମାନେ କହିଥିଲେ, ତା ଉପରେ ବିସ୍ତୃତ ଆଲୋଚନା ହେଲା। ଆଲୋଚନା ହେଇକରି ନିହାତି ଭାବେ ପଦକ୍ଷେପ ନିଆହେବ, ଆଉ ସେଇ ହିସାବରେ ସେମାନେ ବି କହିଲେ ଆମେ ଆଉ ଆନ୍ଦୋଳନକୁ ଓହରି ଯାଉଛୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇକି ଏବେ ମିଟିଂ ବନ୍ଦ ହେଲା।